ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନରେ କ୍ଲିକ୍ କରନ୍ତୁ। ଜୟ ଜଗନ୍ନାଥ। ଆଜି ହେଉଛି 17 ନଭେମ୍ବର ଶନିବାର 2018 ମସିହା କାର୍ତ୍ତିକ ମାସ ଶୁକ୍ଳପକ୍ଷ ବିଛା 2 ଦିନ ଅଣା ନବମୀ ଧାତ୍ରୀପୂଜା ଭାଗବତ ସପ୍ତାହ ପାଠ ଆରମ୍ଭ ଶ୍ରୀରାଧାଙ୍କ ପାଦ ଦର୍ଶନ ଉତ୍ସବ ଜୟୀରାଜଗୁ ଜୟନ୍ତୀ। ଆଜିର ତିଥି ନକ୍ଷତ୍ର ନବମୀ ଦିବା 11:28 ପର୍ଯ୍ୟନ୍ତ, ଶତଭିଷା ନକ୍ଷତ୍ର ଦିବା 2:44 ପର୍ଯ୍ୟନ୍ତ, କୁମ୍ଭଚନ୍ଦ୍ର ଦଣ୍ଡ 60 ଅହରାତ୍ର। ନିଷିଦ୍ଧ ଖାଦ୍ୟ ଅଲୁବା ବା ଲାଉ ଦିବା 11:28 ପରେ, କଳମ ଶାଗ ଭକ୍ଷଣ ନିଷେଧ। ଘାତଚନ୍ଦ୍ର ମିଥୁନ ଓ ମୀନ ରାଶିର ଘାତଚନ୍ଦ୍ର। ପୁଷ୍କର ଦୋଷ ମୃତ ବ୍ୟକ୍ତିର ଏକ ପାଦ ଦିବା 2:44 ପରେ 2 ପାଦ ପୁଷ୍କର ଦୋଷ, ଏହା ଶାନ୍ତିକରଣୀୟ। ଶୁଭବେଳା ସକାଳ 7:27 ସକାଳ 9:40 ପର୍ଯ୍ୟନ୍ତ, ଦିବା 11:53 ଦିବା 2:50 ପର୍ଯ୍ୟନ୍ତ। ମେଷ ରାଶି। ଦେହ ସାମାନ୍ୟ ଅସୁସ୍ଥ ରହିବ, କାର୍ଯ୍ୟାଳୟରେ କାର୍ଯ୍ୟଭାର ବୃଦ୍ଧି ପାଇବ, ଆୟ ବ୍ୟୟ ସମାନ ରହିବ, ପିଲାମାନଙ୍କ କାର୍ଯ୍ୟକଳାପରେ ଅଶାନ୍ତି ପ୍ରକଟ କରିବେ, ଆଇନ ଅଦାଲତ କାର୍ଯ୍ୟ ସମାଧାନରେ ବିଳମ୍ବ ହେବ, ବ୍ୟବସାୟ ସ୍ୱଳ୍ପ ଲାଭ ହେବ। ପ୍ରତିକାର ଭଗବାନ ନୃସିଂହଙ୍କୁ ଦର୍ଶନ କରନ୍ତୁ, ତାଙ୍କ ନିକଟରେ ତୁଳସୀ ପତ୍ର ଓ ଧଳା ଫୁଲ ଲାଗି କରନ୍ତୁ। ବୃଷ ରାଶି। ମୁଣ୍ଡ ବିନ୍ଧା ଉଦର ପୀଡ଼ା ଭଳି ଶାରୀରିକ ଅସୁସ୍ଥତା ଦେଖାଦେବ, କର୍ମକ୍ଷେତ୍ରରେ ବାତାବରଣ ଅଶାନ୍ତ ରହିବ, ଆଶା କରୁଥିବା ଦିଗରୁ ଅର୍ଥପ୍ରାପ୍ତିରେ ବିଳମ୍ବ ହେବ, ଛାତ୍ରଛାତ୍ରୀମାନେ ବିଶୃଙ୍ଖଳିତ ହେବେ, ଦାମ୍ପତ୍ୟ ଜୀବନରେ ମାନ ଅଭିମାନ ଦେଖାଦେବ। ପ୍ରତିକାର ଗ୍ରାମ ଦେବତୀଙ୍କୁ କଳା ରଙ୍ଗର ଶାଢ଼ୀ ଅର୍ପଣ କରନ୍ତୁ। ମିଥୁନ ରାଶି। ମନ ପ୍ରସନ୍ନ ଓ ଶରୀର ସୁସ୍ଥ ରହିବ, କର୍ମକ୍ଷେତ୍ରରେ ସହଜ ସରଳ ଓ ଆନନ୍ଦଦାୟକ ବାତାବରଣ ପାଇବେ, ଆୟରେ ସାମାନ୍ୟ ବୃଦ୍ଧି ହେବ, ପାରିବାରିକ ଜୀବନ ସୁଖମୟ ହେବ, ଘାତଚନ୍ଦ୍ର ଭୋଗ ହେତୁ ଦୂରଯାତ୍ରାରୁ ନିବୃତ ରୁହନ୍ତୁ, ଉଚ୍ଚ ଜାଗା ନିଆଁ ଓ ପାଣିର ବିପଦ ଥିବାରୁ ସତର୍କ ରୁହନ୍ତୁ। ପ୍ରତିକାର କାଳୀ ଗାଈର ସେବା ଯତ୍ନ କରନ୍ତୁ ଓ କାଳୀ ଗାଈକୁ ପେଟ ପୁରା ଘାସ କିମ୍ବା ଶାଗ ଖାଇବାକୁ ଦିଅନ୍ତୁ। କର୍କଟ ରାଶି। ଶରୀର ଅସୁସ୍ଥ ରହିବ, ମନ ଉଦାସ ରହିବ, ଆୟ ବାଧାପ୍ରାପ୍ତ ହେବ, ପାରିବାରିକ ଜଞ୍ଜାଳ ବୃଦ୍ଧି ପାଇବ, ହଠାତ୍ କୌଣସି ଦୁଃସମ୍ବାଦ ପାଇଁ ବିଚଳିତ ହେବେ, ଧାର କରଜ କରିପାରନ୍ତି, ବ୍ୟବସାୟରେ ମାନ୍ଦା ଅବସ୍ଥା ଦେଖାଦେବ। ପ୍ରତିକାର କଳା କୁକୁର କିମ୍ବା କାଉକୁ ନିଜ ଖାଦ୍ୟର କିଛି ଅଂଶ ଖାଇବାକୁ ଦିଅନ୍ତୁ। ସିଂହ ରାଶି। ଶାରୀରିକ ଅସୁସ୍ଥତା ମୁଖ୍ୟ ଚିନ୍ତା ହେବ, ଅଭାବ ଅନଟନ ଦେଖାଦେବ, ମନ ଭାରାକ୍ରାନ୍ତ ରହିବ, ପାରିବାରିକ ଜୀବନ ବି ଦୁଃଖମୟ ହେବ, ରାଜନୈତିକ ବ୍ୟକ୍ତିବିଶେଷ ନିନ୍ଦା ଅପବାଦର ଶିକାର ହେବେ, ବ୍ୟବସାୟ କ୍ଷତିରେ ଚାଲିବ। ପ୍ରତିକାର ଭଗବାନ ଶିବଙ୍କୁ ଦର୍ଶନ କରନ୍ତୁ, ଶିବଲିଙ୍ଗରେ ନୀଳ ଅପରାଜିତା ଫୁଲ ଲାଗି କରନ୍ତୁ। କନ୍ୟା ରାଶି। ମନୋବଳ ଦୃଢ଼ ରହିବ, ପ୍ରତ୍ୟେକଟି କାର୍ଯ୍ୟ ସୁରୁଖୁରୁରେ ସମ୍ପାଦନ କରିବେ, ଆମୋଦ ପ୍ରମୋଦରେ ଦିନ ଅତିବାହିତ କରିବେ, ଆୟରେ ସାମାନ୍ୟ ଅଭିବୃଦ୍ଧି ହେବ, କ୍ରୀଡ଼ାବିତ୍ମାନେ ଉତ୍ତମ ପ୍ରଦର୍ଶନ କରିବେ, ମହିଳାମାନେ ରାଜନୀତିରେ ନାମ କମାଇବେ, ବ୍ୟବସାୟରେ ଲାଭ ଆଶାନୁରୂପ ହେବ। ପ୍ରତିକାର ତୁଳସୀ ଚଉରାର ସାମାନ୍ୟ ମାଟି କପାଳରେ ଲଗାଇ ଯାତ୍ରା ଆରମ୍ଭ କରନ୍ତୁ। ତୁଳା ରାଶି। ଦେହ ସୁସ୍ଥ ଓ ମନ ପ୍ରସନ୍ନ ରହିବ, ଦାନ ଧର୍ମ ଭଳି କାର୍ଯ୍ୟ ନିର୍ବାହ କରିବେ, ଆୟ ଅନୁକୂଳ ରହିବ, ପରିବାରରେ ହସଖୁସିର ଲହରି ରହିବ, ଅପରାହ୍ନରେ ବନ୍ଧୁ ମିଳନ ଓ ସୁସ୍ୱାଦୁ ଭୋଜନ ପ୍ରାପ୍ତ ହେବ, ବ୍ୟବସାୟରେ ସଫଳତା ପାଇବେ। ପ୍ରତିକାର ଗରିବ ଅସହାୟ ଭିକାରୀଙ୍କୁ କିମ୍ବା କୁଷ୍ଠରୋଗୀଙ୍କୁ କଳା ରଙ୍ଗର ମିଠା ଓ ବସ୍ତ୍ର ପ୍ରଦାନ କରନ୍ତୁ। ବିଛାରାଶି। ଶରୀର ଅସୁସ୍ଥ ରହିବ, ମନ ବିଷାଦଗ୍ରସ୍ତ ହେବ, ଆୟକୁ ବ୍ୟୟ ବଳି ପଡ଼ିବ, ପାରିବାରିକ ଜୀବନରେ ବିଶୃଙ୍ଖଳା ଦେଖାଦେବ, ପାଖ ଲୋକ ଶତ୍ରୁତା କରିବେ, ଯାନବାହନରେ ତ୍ରୁଟି ପରିଲକ୍ଷିତ ହେବ, ବ୍ୟବସାୟରେ କ୍ଷତି ସହିବେ। ପ୍ରତିକାର ହନୁମାନଙ୍କୁ ଦର୍ଶନ କରନ୍ତୁ ଓ ରକ୍ତଚନ୍ଦନ ଟୋପା କପାଳରେ ଲଗାନ୍ତୁ। ଧନୁରାଶି।
କାର୍ଯ୍ୟ ବ୍ୟସ୍ତତା ମଧ୍ୟ ଦିନ କାଟିବେ। କ୍ରୋଧକୁ ନିୟନ୍ତ୍ରଣ ରଖି କାର୍ଯ୍ୟ ତୁଲାଇବେ। ଆୟ ଓ ବ୍ୟୟ ପ୍ରାୟ ସମାନ ରହିବ। କୌଣସି ଜିନିଷ ହଜି କିମ୍ବା ଚୋରି ଯାଇପାରେ। ବ୍ୟବସାୟରେ ଅଧିକ ପୁଞ୍ଜିର ଆବଶ୍ୟକତା ପଡ଼ିବ। ପ୍ରତିକାର, ସ୍ନାନ ଜଳରେ ସାମାନ୍ୟ ହଳଦୀ ଗୁଣ୍ଡା ପକାଇ ସ୍ନାନ କରନ୍ତୁ ଓ ସ୍ନାନ ପରେ ଭଗବାନ ସୂର୍ଯ୍ୟଙ୍କୁ 7 ଥର ଜଳରାଶି ଅର୍ପଣ କରନ୍ତୁ। ମକର ରାଶି, ମନ ପ୍ରଫୁଲ୍ଲ ରହିବ। ପ୍ରାୟ ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବ। ଗୁରୁଜନଙ୍କ ଆଶୀର୍ବାଦ ଲଭିବେ। ବ୍ରତ ଉପବାସ ଭଳି କର୍ମ ନିର୍ବାହ କରିବେ। ପାରିବାରିକ ଜୀବନ ହସ ଉଲ୍ଲାସରେ କଟିବ। ବ୍ୟବସାୟ ଲାଭପ୍ରଦ ହେବ। ପ୍ରତିକାର, କୌଣସି ବୟୋଜ୍ୟେଷ୍ଠ ବ୍ରାହ୍ମଣଙ୍କୁ ପୁଣ୍ୟ ଭୋଜ୍ୟ ଓ ଦକ୍ଷିଣା ପ୍ରଦାନ କରନ୍ତୁ। କୁମ୍ଭ ରାଶି, ପରାମର୍ଶ ନେଇ କାର୍ଯ୍ୟ କଲେ ସଫଳତା ପ୍ରାପ୍ତି ହେବ। ଆୟରେ ଅଭିବୃଦ୍ଧି ହେବ। ପାରିବାରିକ ଜୀବନ ସୁଖମୟ ହେବ। ପରସେବା କରି ଆତ୍ମସନ୍ତୋଷ ପାଇବେ। ବ୍ୟବସାୟରେ ସଫଳତା ପ୍ରାପ୍ତି ହେବ। ପ୍ରତିକାର, ଶନି ଦେବତାଙ୍କୁ ଦର୍ଶନ କରନ୍ତୁ। ତାଙ୍କ ନିକଟରେ ଅପରାଜିତା ଫୁଲ ଓ ରାଶି ଲଡ଼ୁ ଲାଗି କରନ୍ତୁ। ମୀନ ରାଶି, ଦେହ ସୁସ୍ଥ ଓ ମନ ପ୍ରଫୁଲ୍ଲ ରହିବ। ବକେୟା କାମ ସବୁ ଆଜି ସମ୍ପୂର୍ଣ୍ଣ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଆଶା କରୁଥିବା ଦିଗରୁ ଅର୍ଥପ୍ରାପ୍ତି ହେବ। ଘାତଚନ୍ଦ୍ର ଭୋଗ ହେତୁ ଦୂରଯାତ୍ରା ସ୍ଥଗିତ ରଖନ୍ତୁ ଓ ନିଆଁ ପାଣିର ବ୍ୟବହାରରେ ସତର୍କ ରୁହନ୍ତୁ। ପ୍ରତିକାର, ଅନାଥ ଅବହେଳିତ ପିଲାମାନଙ୍କର ଯତ୍ନ ନିଅନ୍ତୁ କିମ୍ବା ନୀଳବସ୍ତ୍ର ପ୍ରଦାନ ସାଙ୍ଗକୁ ଗୋଲାପଜାମୁ ଖାଇବାକୁ ଦିଅନ୍ତୁ।